ଆଜିର ମୁଖ୍ୟ ସମାଚାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ପଞ୍ଚାୟତର ଗୋପୀନାଥପୁର ଆଡ଼ୁ ଗୌଡ଼ଗାଁ ପଞ୍ଚାୟତର ଦାଉନି ଗ୍ରାମ ପଟେ ଆସୁଥିବା ଏକ ଡାଲା ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଡ୍ରାଇଭର ସହିତ 5 ଜଣଙ୍କୁ ଗୁରୁତର ଆଘାତ ଲାଗିଛି। ଭୁବନେଶ୍ୱର, ଆଜି ଜଳସେଚନ କ୍ଷେତ୍ରରେ ଏକ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି ହୋଇଛି। ଗୋଟିଏ ଦିନରେ 3037 କୋଟି ଟଙ୍କାରେ 52ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲା ଏବଂ କଟକ ଜିଲ୍ଲାରେ ଲାଞ୍ଚ ନେଇ ଧରାପଡ଼ିଲେ 2 ପୋଲିସ ଅଧିକାରୀ। 2ଟି ପୃଥକ ଘଟଣାରେ ଭିଜିଲାନ୍ସ 2 ଜଣ ପୋଲିସ ଏଏସ୍ଆଇଙ୍କୁ ଧରିଛି। ଗୋଟିଏ ମାମଲା କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାରେ ହୋଇଥିବା ବେଳେ ଅନ୍ୟ ମାମଲାଟି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାର ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକ ମାସିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି କରିଛନ୍ତି। 5ଟି ମେଡିକାଲ କଲେଜର ଟିଚିଂ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 6ରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହେବ। ଶାସକ ଦଳକୁ ପୁଣି ଝଟକା, ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ବିଜେପିରେ ଯୋଗଦେବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତା 4 ତାରିଖରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବା ନେଇ ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ କୌଣସି ମେଣ୍ଟ ହେବା ନାହିଁ, ବିଜେପି ଏଥର ସରକାର ଗଢ଼ିବ। କିଛି ଏଭଳି ଢଙ୍ଗରେ ଦିଲ୍ଲୀରୁ ଫେରି ମେଣ୍ଟ ସରକାରକୁ ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିମାପଡ଼ା କଂଗ୍ରେସ ନେତା ଜଟଣୀ ବିଧାୟକ ତଥା ସୁରେଶ ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ଅଫିସ ଭାଙ୍ଗିଲେ ଦୁର୍ବୃତ୍ତ। ଅଫିସକୁ ଠେଲା ପଥର ମାଡ଼ କରିବା ସହ ଗେଟ୍ ସାମ୍ନାରେ ମଦ ବୋତଲ ଭାଙ୍ଗିଛନ୍ତି। ଏଥର ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ, ମାର୍ଚ୍ଚରୁ କଲବଲ କରିବ ତାତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ସ୍ପଷ୍ଟ କରିଛି। ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ତାଲିକା ପ୍ରକାଶ କରିଛି। ଦଳ ସରକାରୀ ତାଲିକାରେ 195 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ବାରାଣାସୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଗାନ୍ଧୀନଗରରୁ ଲଢ଼ିବେ ଗୃହମନ୍ତ୍ରୀ ଅମିତ ଶାହା। ଆମେରିକାର ଅଗ୍ରଣୀ ଥିଙ୍କ ଟ୍ୟାଙ୍କ ବ୍ରୁକିଂସ ଇନଷ୍ଟିଚ୍ୟୁସନର ଅର୍ଥନୀତିଜ୍ଞ ସୁରଜିତ ଭୋଲା ଏବଂ କରଣ ଭାସିନ ଏକ ଆର୍ଟିକିଲରେ କହିଛନ୍ତି ଯେ ଭାରତ ଅତ୍ୟଧିକ ଦାରିଦ୍ର୍ୟ ଦୂର କରିଛି। 30 ବର୍ଷର ରେକର୍ଡ 11 ବର୍ଷରେ ଭାଙ୍ଗିଲା। ନୂଆଦିଲ୍ଲୀ, ବିଜେପି ପ୍ରାର୍ଥୀ ତାଲିକାରେ ସୁଷମା ସ୍ୱରାଜଙ୍କ ଝିଅ ବଂଶୁରୀଙ୍କ ନାଁ ଦେଖିବାକୁ ମିଳିଛି। ଭୁବନେଶ୍ୱର, ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକାରେ ଓଡ଼ିଶାର କାହାର ନାଁ ନଥିବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। 6 ତାରିଖରେ ବସିବ ରାଜ୍ୟ ନିର୍ବାଚନ କମିଟି ବୈଠକ, ପରେ କେନ୍ଦ୍ରକୁ ନାମ ପଠାଯିବ। ଅନୁମୋଦନ ମିଳିଲା ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। କୌଣସି ଦ୍ୱନ୍ଦ୍ୱ ନାହିଁ। ମଣିପୁର ହିଂସାରେ ବିସ୍ଥାପିତ ଲୋକ ବି ଦେଇପାରିବେ ଭୋଟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ନିର୍ବାଚନ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ ଜିଲ୍ଲା ମହାନଦୀ ପଠାରେ ବୁଲୁଥିଲା ବଉଳା କୁମ୍ଭୀର। ଖବର ପାଇବା ପରେ ଉଦ୍ଧାର କରି କୁମ୍ଭୀରକୁ ସାତକୋଶିଆରେ ଛାଡ଼ିଛି ବନ ବିଭାଗ। ଭୁବନେଶ୍ୱର, ଏନ୍ଏସି ମାନ୍ୟତାରୁ ବଞ୍ଚିତ ଅଞ୍ଚଳରେ ତୀବ୍ର ହେଉଛି ଅସନ୍ତୋଷ। କାକଟପୁର, କଣ୍ଟାବାଞ୍ଜି, ଏରସୀମା, ବିନିକା, ଓଲୁଣ୍ଡାରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ, ବିଜେପି ନେତାଙ୍କୁ ନିର୍ମମ ହତ୍ୟା। ଭୁବନେଶ୍ୱର, ନିର୍ବାଚନକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ କଡ଼ାକଡ଼ି ହେଉଛି ସୁରକ୍ଷା ବ୍ୟବସ୍ଥା। ଏଥିମଧ୍ୟରେ ସମଗ୍ର ଦେଶରେ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ କରାଯାଉଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତ ଅନ୍ତର୍ଗତ ଖଳିଘଟି ଗାଁ ଜଙ୍ଗଲ ପାହାଡ଼ ଭିତରେ ପ୍ରାୟ 30ଟି ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପିଇବା ପାଣି ଭଳି ମୌଳିକ ସୁବିଧା ଅପହଞ୍ଚ। କଟକର ରୂପା ତାରକସି କାମକୁ ମିଳିଲା ଜିଆଇ ଟ୍ୟାଗର ମାନ୍ୟତା। କଟକ କାରିଗରଙ୍କ ନିଖୁଣ କଳା ଏବଂ ରୂପାରେ ନିଆରା କାମକୁ ଦେଖି ଏହି ମାନ୍ୟତା ପ୍ରଦାନ କରାଯାଇଛି। ରୂପା ତାରକସି କାର୍ଯ୍ୟରେ କଟକ ଜିଲ୍ଲାର ଏକ ଦୀର୍ଘ ଇତିହାସ ରହିଛି। ଭଦ୍ରକ ବାସୁଦେବପୁର ବ୍ଲକର ଚାନ୍ଦିମାଳ ଜବାହାର ନବୋଦୟ ବିଦ୍ୟାଳୟର ଜଣେ ଛାତ୍ରୀର ସନ୍ଦେହଜନକ ମୃତ୍ୟୁ ହୋଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।